ଦେଖରେ କି ଆସୁଛନ୍ତି ହ୍ୟାଲୋ ଭାଇମାନେ ନମସ୍କାର ନମସ୍କାର ଜୟ ଜଗନ୍ନାଥ କେମିତି ଅଛନ୍ତି ଆପଣମାନେ ସବୁ ଏବେ ଯିବା କ'ଣ ଗୋଟେ ଖାଇବାକୁ ପଡ଼ିବ ଯେ ପଖାଳ ପଖାଳ କ'ଣ ଗୋଟେ ଖାଇଥିଲେ ହେଇଥାନ୍ତା ମୁଁ ତ ଖାଇପାରିବିନି ହୋଇ ଖାଇବେ ଶୁଖା କ'ଣ ଗୋଟେ ଖାଇବେ ଚାଲ ଯାଇ ଦେଖିବା କ'ଣ ମିଳୁଛି ଭିଡିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍ ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ ଏଇଟା ଅପ୍ସନ୍ ନୁହଁ ବାଧ୍ୟତାମୂଳକ ଷ୍ଟେପ୍ ହଉ ହଉ ବିଜ୍ଞାପନ ସରିଲା ଭିଡିଓ ଦେଖ ମୁଁ ସେଦିନ ଯାଇଥିଲି ସେ ଯେଉଁ 390 ଚଲେଇ ମୁଁ କେବେ ବି ଚଲେଇନି ମାଟି ବ୍ୟାଟର କେବେ ଚଲେଇ ସେଦିନ ମାଟିରେ ସେ ଡ୍ରାଇଭ୍ ଥିଲା ଯିବା ଟ୍ରାଏ କରିବା ଜଣେ କିଣିଛି ତା'ପରେ ଭୁବନେଶ୍ୱର ଫାଷ୍ଟ ଡେଲି ଚଲେଇ ଗୋଡ଼ ଟିକେ ପହଞ୍ଚୁନି ଟିକେ ହାଇଟ୍ ଅଛି ମାନେ ତମକୁ ହାଇଟ୍ ହେଉଛି ତମ ହାଇଟ୍ କେତେ ତମର ହବ ମୋର 5.8 ମୋର କେତେ କହିଲ 5.3 ମାନେ ମାନେ ଗୋଟେ ଗୋଡ ହେଲା ଟିପ୍ଟୋ ଆଉ ଗୋଟେ ଗୋଡ ହେଲା ଏମିତି ହେଲା ସେଇ ଦୁଇ ଥର ପଡ଼ି ଯାଇଛନ୍ତି ମାନେ ସିଷ୍ଟମଟା କ'ଣ ଯଦି ବାଇକ୍ଟା ସେପଟୁ ମାନେ ସେଣ୍ଟର ଅଫ୍ ଗ୍ରାଭିଟି ହିସାବରେ ମାନେ ଚେଞ୍ଜ ହବ ଯଦି ଏପଟକୁ ହବ ସାଙ୍ଗେ ସାଙ୍ଗେ ଏମିତି ମୁଭ୍ କରିବି ହେଲା ମାନେ ଏଇଟା ଏମିତି ଟାଇମିଂ ଡିଲେ ହେଲା ପଡ଼ିବ ଆଡଜଷ୍ଟେବଲ ଏଇଥର ନାହିଁ ସାର୍ କେତେ ଦବ ସେତିକି ପଇସାର କେତେ ଦବ କେତେ ଦବ 350 ଡିସପ୍ଲେ ଫିସ୍ପ୍ଲେ ଦେଇ ଡିସପ୍ଲେ ସବୁ ଡିସପ୍ଲେ କେତେ ମାଇଲେଜ୍ କ'ଣ ସେସବୁ ତ ଦଉଛି କନେକ୍ଟ ହେଇଯାଉଛି କ'ଣ କଲ୍ କଲ୍ ବି ଦେଖାଉଛି ହଁ ତ ଫୋନ୍ କନେକ୍ଟ କଲେ କଲ୍ ଆସିବ ପ୍ଲସ୍ ତମେ ଯଦି ମ୍ୟୁଜିକ୍ ପ୍ଲେ କରୁଛ ସେ ଯେଉଁ ସିଲେକ୍ଟ ବଟନ୍ ହେଇ ନେକ୍ସଟ ରାଇଟ୍ ନେକ୍ସଟ ଏପଟ ସେପଟ ଯଦି ଭଲ୍ୟୁମ୍ ବଢ଼ିପାରିବ ଏଇ କରିବ ସେଇଟା କରିବ ମାନେ ବ୍ଲୁଟୁଥ୍ ଲଗେଇଦେବ ଆଉ ନାଭିଗେଟର୍ ଅଛି ମାନେ ଏଥିରେ ଗୋଟେ ଆପ୍ ଅଛି KTM ର ସେଇଥିରେ ତମେ ଯେଉଁ ଯେମିତି ଆମ ଗୁଗୁଲ୍ ମ୍ୟାପ୍ ନାଭିଗେସନ୍ ଲଗେଇବ ସେଥିରେ ଟର୍ନ ବାଇ ଟର୍ନ ନାଭିଗେସନ୍ ଦେବ ଆଉ କ'ଣ ଦରକାର ଏତିକି ପଇସା ପିଲା ପୁରା ଜାଣିଲେ ଏକା ଏବେ ବୁଲିବେ ଏବେ ଅରିଜିନାଲ ପିଲା ବୁଲିବେ ଆଉ ଗୋଟେ ମଜା କଥା ଆଜି ତ ସୌମେନ୍ଦ୍ର ଭିଡ଼ିଓଟାକୁ ଆଜି ଅପଲୋଡ଼ କରୁଛି ସୌମେନ୍ଦ୍ର ଏଇଟା ଆଜି ଆଜି କରିଦେବ ତ ମୋର ଭିଡ଼ିଓଟା ଆସିଛି ଗୋଟେ ସରପ୍ରାଇଜ୍ ଅଛି କୁହାଯାଏ ସେଟା ଖାଇଲା ବେଳେ କଥା ହେବା ଖାଇଲା ବେଳେ କଥା ଖାଇଲା ବେଳେ କଥା ରାଇଡ୍ କରିକି ଯିବୁ ବ୍ରେକଫାଷ୍ଟ ହବ ଗୋଟେ ରୋଡ଼ା ହେଇଯିବ ମଜା ଭିଡ଼ିଓଟା ଆସିବ ସେଠୁ ସିଧା ବାଙ୍ଗଲୋର ମୁଁ ତାପରେ ବ୍ୟାକ୍ ଅଫିସ୍ ବ୍ୟାକ୍ ଅଫିସ୍ ଲାଷ୍ଟ 3 ଦିନରେ ଭଲ ହେଇଛି ମୁଁ ଭିଡ଼ିଓ ଗୋଟେ ଲାଷ୍ଟ ବିକି ବନେଇ ଦେଇଥିଲି ଲାଷ୍ଟ 2 ଦିନ ଯାକ ମୁଁ ଗାଁରେ ଥିଲି ଭଉଣୀ ବାହାଘର ଯାହା ଯାହା ମୋତେ କୁହେଇଛନ୍ତି ଲଡ଼ୁ ଗଜା ଛେନାପୋଡ଼ ଛେନା ଗଜା ଏବେ ବୋଧେ ଏବେ ନେକ୍ସଟ 5 ଦିନ ଯାଏଁ 2 ଘଣ୍ଟା ଜିମ୍ ଯିବାକୁ ପଡ଼ିବ ନହେଲେ ଗଲା ପେଟ ଆଉ କାଲିବାଲା ଭିଡ଼ିଓ ଦେଖିଲା ପରେ ବହୁତ ଜଣ ମେସେଜ୍ କରିଛନ୍ତି କି ଭାଇ ଯେଉଁ ସୁଟ୍ ପୁରା ଯେଉଁ ଫୁଲ୍ ସୁଟ୍ ପିନ୍ଧିଲା ପରେ ଏଇଟା ଲାଗିଲେ କେମିତି କ'ଣ ଯାଉଛି ଆଉ ଜଣେ ତ ଲାଗିଛି ଏଇଟା ଲାଗିଲେ କେମିତି କ'ଣ ଯାଉଛି କମେଣ୍ଟ ଗୁଡ଼ା ପଢ଼ି ପଢ଼ି ହସି ହସି ପେଟ ଧରିଯିବେ ଆଉ ଗୋଟେ ବଢ଼ିଆ କଥା ଲାଗି ସେଇଦିନ ଭିଡ଼ିଓରେ ମୁଁ ଏଇଟାକୁ ଅଲରେଡ଼ି ସୁଟ୍ କରିଦେଇଛି ତେଣୁ କହିଲି ପକେଇବାକୁ ଖାଲି ଭୁଲିବା ପାଇଁ ସେଇଟା ମୋତେ ଗୋପର ଆଉ ଗୋଟେ କାର୍ଡ଼ ରହିଥିଲା ଏଇଠି ଦେଖ କ'ଣ କହିଥିଲି ମୁଁ ଦେଖିଲି ଆପଣ ଜାଣିପାରୁନଥିବି ସାର୍ ମୁଁ ଆପଣ ସାର୍ ଗୋଟେ ଫଟୋ ସାର୍ଙ୍କ ଗାଡ଼ି ସାମ୍ନାରେ ନେବି ସୁନ୍ଦର ଏଇଠି ନେବା ଓକେ ଆସିଗଲୁ ଆମେ ଖାଇବା ପାଇଁ ଏବେ ପହଞ୍ଚିଯାଇଛୁ ବୁଲୁ ଭାଇ କହିଲେଣି କି ତମେ ଏତେ ପତଳା କ'ଣ ରୋଗୀନା ଭଳିଆ ଦେଖାହଉଛ ଠିକ୍ ଦେଖାହେଉଛି ରୋଗୀନା ନା ପୁରା ସ୍ମାର୍ଟ ଦେଖାହେଉଛି ମୁଁ କହିଲି ଭାଇ ସୌମେନ୍ଦ୍ର ଟିକେ ସ୍ମାର୍ଟ ମୁଭି ଟିକେ ଦେଖାଯିବି କ'ଣ ଫାଷ୍ଟ ଏବେ ଖାଇଲା ବେଳେ ଟ୍ରେନିଂ ଦିଆହବ କି କେତେ କ'ଣ କ୍ୟାଲୋରିଜ୍ ବାଲାନ୍ସ କରି ଖାଇବା କଥା କ'ଣ ଖାଇବା କଥା କେମିତି ଖାଇବା କଥା କେଉଁ କେଉଁ ଟାଇମ୍ରେ ଖାଇବା କଥା ଫାଷ୍ଟିଂର ଅଭ୍ୟାସଟା କେମିତି କରିବେ ଏସବୁ ଟ୍ରିକ୍ ଗୁଡ଼ା ଯଦି ଖାଇଲା ବେଳେ ଦିଆହବ ହୋଲି ଖେଳିଲ ଖେଳେନି ମାନେ ବହୁତ ବର୍ଷ ହେଲାଣି ଖେଳେନି ବାକି ଟିକେ ଟିକେ ଖେଳେ ମେନ୍ ପ୍ରୋବ୍ଲେମ୍ ଏଇଆ ହେଲା କି ହୋଲି ଖେଳିବ ଗାଧେଇବା ପାଇଁ 2-3 ଘଣ୍ଟା ଦରକାର ସେ 2-3 ଘଣ୍ଟା କୋଉଠୁ ଦିନରୁ କାଢ଼ିବା ଭାରି କଷ୍ଟ ତମେ ପୁରୀରେ ଭିଡ଼ିଓ ହେଇଥିବ ଭିଡ଼ିଓ ହେଇଛି ଶୁଣ ଭିଡ଼ିଓଟା ଯାହା କଲି ମାନେ ସାଙ୍ଗଟା ସହିତ ପୁରୀ ପିଲା ମାନେ ବିଲିଭ୍ କରିବନି ଭିଡ଼ିଓ 2 ଘଣ୍ଟା ହେଇଥିବ ଏଡିଟିଂ 8 ଘଣ୍ଟା ଲାଗିବ କାହିଁକି କହିଲ ଓ ତା ପ୍ରତ୍ୟେକ ସେକେଣ୍ଡରେ ଖାଲି ମାନେ
ପ୍ରତ୍ୟେକ ସେକେଣ୍ଡ ଖାଲି ପୁରୀ ଭାଷା ହେଲା କେତେ କାଟିବ ପୁରୀ ଭାଷା ଗୋଟେ ଅଲଗା ପ୍ରକାର ମୁଁ ରାସ୍ତାରେ ଶୁଣିଛି ମାନେ ଜଷ୍ଟ ରାଇଡ୍ କଲାବେଳକୁ ଲୋକ ପ୍ରତି କଥାରେ ଏମ୍ସି ଏମ୍ଜି ଏମ୍ସି ଏମ୍ଜି ଏମ୍ସି ଏମ୍ଜି ପ୍ରତି କଥା ସେଇ ଖାଲି ବିପ୍ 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 କାଟିବନି କାଟିଲେ ଭିଡ଼ିଓରୁ ମଜାଟା ପଡ଼ିବ କରିବି କାଟିଲେ ଅର୍ଡ଼ ଲାଗିବ ବିପ୍ ଦେବା ବିପ୍ ଦିଆହେବ ଭିଡ଼ିଓର ଲମ୍ବା ପଛେ ପଡ଼ୁ ବାକି କଟା ହେବା କଥା ମାନେ ତାଦେହରେ ଗୋଟେ ଗୋଟେ ସାଙ୍ଗକୁ ଫୁଲ୍ ନିଶା ହେଇଛି ସେ କ'ଣ କରୁଛି ଅଲ୍ଟୋଟାକୁ ଗୋଟେ ପୁରେଇ ଦେଲା ଆମେ ଯାଇଥିଲୁ ସାଙ୍ଗର ଗୋଟେ ଫାର୍ମ ହାଉସ୍ ଅଛି ଲାଷ୍ଟ 4-5 ବର୍ଷ ହେଲାଣି ହୋଲି ଆମେ ସେଇଠି ସେଲିବ୍ରେଟ୍ କରୁ କ'ଣ ଭଲ ସେ ଆକ୍ଚୁଆଲି ସାଙ୍ଗ ସବୁ ଅର୍ଗାନାଇଜ୍ କରିବେ ମାନେ ସବୁ ପ୍ରକାର ଜିନିଷ ମାନେ ମାଛ ପୋଡ଼ା ଆଉ ମାଛ ମାନେ 4-5 ଭେରାଇଟି ସେ ପାଖରେ ନଈ ଅଛି ନେଇକି ପଳାଇ ଆସେ ଆଉ କଙ୍କଡ଼ା ଆସିବ ଚିଙ୍ଗୁଡ଼ି ଆସିବ ହେଲା ଆଉ କଙ୍କଡ଼ା ମାନେ ପୋଡ଼ା ହେବ ତାପରେ ଚଟଣି କରାହେବ ଆଉ ମାଛ ବି ପୋଡ଼ା ହେବି ପୁରା ହେବି ମାନେ ପୁରା ଚାଲିଥିବ ମାନେ ଟୋଟାଲ୍ ତୁମେ ପହଞ୍ଚିବ ଖାଇ ଖାଇ ଖାଇକି କିଛି ନାହିଁ ହେଲା ସବୁ ଆଉ ମୁଁ ତ କିଛି ଖାଇବି ବେଶୀ କହିଲି ମୁଁ କ'ଣ କହିଲେ ମୁଁ ଯଦି ଗୋଟେ ପିଲା ବି ମୋତେ ମିଶା ହେଇଯିବ ମାନେ ପୁରା ଟୁଲ୍ ମାନେ ଗୋଟେ ପିଲା ମାନେ ତ ମୁଁ ଚୁପ୍ ବେଶୀ କିଛି କଥା ହେବେ ନା ସେମିତି ଦରକାର ଗୋଟେ ପିଲା ପରେ ଭିଡିଓ ଯୋଉ ଷ୍ଟାର୍ଟ ହବ ଜଣାପଡ଼ିବ ଭିଡିଓଟା ମୁଁ ସେପଟୁ ବୁଲେଇବି ସେପଟେ ଖାଲି କମେଡ଼ି କରିବି ମୁଁ ହସୁଥିବି ଚାଲିଛି କ'ଣ ହେଇଛି ସେ ସାଙ୍ଗ ଭାଇ ଅଲ୍ଟରନେଟ୍ ଆସିଥିଲା ବାଲିରେ ଡ୍ରିଫ୍ଟ କଲା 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 ଗୋଟେ ଜାଗାରେ ପଶିଗଲା ହେଲା ପଶି ଯାଇକି ବାବୁ ପୁରା ନିଶା ଅଛି ଫୁଲ୍ ରେସ୍ କରୁଛି ଫୁଲ୍ ରେସ୍ କରୁଛି ଆହୁରି ପୁରା ଗଳି ଗଳି ତଳକୁ ଗଲା ହେଲା ତାପରେ ଶେଷ ତା କ'ଣ ମନ ହେଲା ଆସିଲା ଖୋଳିଲା ଖୋଳିକି ବାହାର କରିଦେଲା ମାନେ ଗାଡ଼ିକୁ ହଁ ମାନେ ଯେଉଁ ଚକା ପାଖ ତାପରେ ମୁଁ ତାକୁ କହିଲି ଚାଲ ଭିଡ଼ିଓ ହେଉଛି ଆଉ ଟିକେ ଏକ୍ସାଇଟେଡ଼୍ ହେଇଗଲା ଗଲା କହିଲା ମୁଁ ବମ୍ପର ଟେକି ବମ୍ପରଟା ଭାଙ୍ଗିଗଲା ହେଲା ସଲମନ ଖାନ ଶୁଣ ହଁ ସାର୍ଟ ପ୍ୟାଣ୍ଟ ଖୋଲ ସାର୍ଟ ଖୋଲିଦେଇଛି ହେଲା ତାପରେ ଭିଡ଼ିଓରେ ଅଛି ତ ହଁ ଭିଡ଼ିଓରେ ଅଛି ମଜା ମାନେ ଦେଖିବ ତାପରେ ବମ୍ପର ଉପରେ ଚଢ଼ିକି ପଳେଇଲା ଛାତକୁ ଛାତ ଉପରେ ବସିକି ଏମିତି ସବୁ ପୋଷ୍ଟର ହେଲା ହେଲା ଶାହରୁଖ ଖାନ ମାନେ ତଳେ ସଲମନ ଖାନ ତ ବଢ଼ିଆ ମାନେ ଚାଲିଲା ଚାଲିଲା ତାପରେ ସେମାନେ ସବୁ ଗଲେ ଗୋଟେ ଆଚ୍ଛା ସେ ମୋ ସାଙ୍ଗ ଯେଉଁ ଯାହା ମାନେ ଫାର୍ମ ତାଙ୍କର ଟ୍ରାକ୍ଟର ବି ଅଛି ମାନେ ସବୁ ଅଛି ଆରେଞ୍ଜମେଣ୍ଟ ଅଛି ମାନେ ଗାଡ଼ି ଫାଡ଼ି ପଶୁ କିଛି ଟେନସନ୍ ନାହିଁ ତ ଆଉ ଗୋଟେ ପୋଖରୀ ଅଛି ତାଙ୍କ ନିଜ ପୋଖରୀ ବେଶୀ ଡିପ୍ ନାହିଁ ମାନେ ଏତିକି ଖଣ୍ଡେ ପାଣି ହେବ ମାଟି ମାଟି ଟିକେ ରହିବ କିନ୍ତୁ ଏତିକି ପାଣି ରହିବ ଗଲେ ସେଠି ସେଠିକି ଯାଇକି ସବୁ ମାନେ ସାର୍ଟ ପ୍ୟାଣ୍ଟ ଖୋଲିକି ଚଢ଼ିଦେବି ଖାଲି ଡେଇଲେ ଡେଇଲେ ମଜା କିନ୍ତୁ ହେଇଥିଲା ମାନେ ଭଲ ଲାଗିବ ପୁରୀରେ କ'ଣ ମାନେ ଚାଇଲ୍ଡହୁଡ଼୍ ଫ୍ରେଣ୍ଡ ନା ତ ସେ ବଣ୍ଡିଂଟା ବହୁତ ଭଲ ଲାଗିବ ବାକି ଏଡିଟ୍ ହେବ ଡିଲିଟ୍ ହେବା କଥା ଡିପ୍ ଡିପ୍ ପଡ଼ୁ ବାକି ଡିଲିଟ୍ ହେଲେ ମଜା ଆସିବ ତୁ ତ ବୁଝିଯିବ ବୁଝିଯିବ ତ ନିଜେ ତ ବୁଝିବ ଡିପ୍ ହବା ଆଗରୁ ତ ବୁଝେଇ ଦିଅ ଫୋନ୍ କୁହାଯାଇଛି ସୁମିତ୍ର ଆମର ଲଙ୍ଗ୍ ରାଇଡ୍ କେବେ ହେଉଛି ଲଙ୍ଗ୍ ରାଇଡ୍ ଗୋଟେ ମୁଁ ଏଇଥର ଅକ୍ଟୋବର ଯାଇଥାନ୍ତି ଯୁଏସ୍ ଯାଉନୁ ଯାଉ କ୍ୟାନ୍ସର୍ କରୋନା ସିଏ ଯାଇ ଘରେ ସେ ଯାଇ ହେବନି ବୋଲି ତ ଭାବୁଛି ଅକ୍ଟୋବରରେ କେଉଁଠି ଗଲେ ହେବ ଅକ୍ଟୋବରରେ କେଉଁଠି ଭଲ କେଉଁଠି ଚଏସ୍ କ'ଣ ମାନେ ଲେ ଲଦାଖ ପାଖାପାଖି ଯାଇ ହେବ ସେପ୍ଟେମ୍ବର ଟିକେ ଲେଟ୍ ସେପ୍ଟେମ୍ବର ସେପ୍ଟେମ୍ବର ହେଇପାରିବ ସେପ୍ଟେମ୍ବର ଇଜ୍ ଏଣ୍ଡ ଅଫ୍ ସିଜନ୍ ଅଗଷ୍ଟ ବର୍ଷା ଆକ୍ଚୁଆଲି ଜୁନ୍ ଜୁଲାଇ ବେଷ୍ଟ ତାପରେ ହେଉଛି ଅଗଷ୍ଟ ଟିକେ ହାଲକା ବର୍ଷା ବର୍ଷା ହେଲେ ଟିକେ ଲଦାଖଟା ଡିଫିକଲ୍ଟ ଥଣ୍ଡା ନା ଓକେ କାର୍ରେ ଗଲେ କାର୍ରେ ଯାଇପାରିବ କେଉଁ ବି ସେପ୍ଟେମ୍ବର କାର୍ରେ ହେବ କେଉଁ କାର୍ ଯିବ ଗୋଟେ କାର୍ ନେଇଯିବ ଆଉ ଇନୋଭା ଫିନୋଭା କ'ଣ ଗୋଟେ ନେଇଯିବ ଆଉ ମାଇକ୍ ଉଡ଼ିଗଲା ରୋଡ୍ ମାଇକ୍ ଉଡ଼ିକି ପଳେଇଲା ମୁଁ କହିଚାଲିଛି ମୁଁ ଏଖଣ ଅଧିକ ଟଙ୍କା ପଳେଇଲା ମିଳିଲା ନା ନାଇଁ ପଳେଇଛି ପଳେଇଛି ରୋଡ୍ ମାଇକ୍ ତାର ଆହୁରି କିଣିବାକୁ ପଡ଼ିଲା ପୁରା ବନ୍ଧା ହେଇଛି ସେ ପୁରା ରୋଡ୍ ହେଇକି ପୁରା ଉଡ଼ିକି ପଳେଇଛି ଗୋପୁରଟା କେମିତି ପହଞ୍ଚି ଗୋପୁର ଥିଲା ମାଇକ୍ ଗଲେ ସକାଳ ପ୍ଲାନ୍ଟା କୁହ କାଲି ସକାଳେ ଆମେ କ'ଣ କରିବା ଗୋଟେ ନୂଆ ବାଇକ୍ ଆସ କେତେବେଳେ ବାହାରିବା ନୂଆ ବାଇକ୍ ଆସ ସେଇ ନୂଆ ବାଇକ୍ଟା ଆସିଛି ମାନେ ଭୁବନେଶ୍ୱର ବାଇକ୍ଟା ଦେଖିବ ତମେ ତାଙ୍କ ଚ୍ୟାନେଲ୍ ବାକି ରାଇଡ଼୍ଟା ଯଦି ମୋ ଭିଡ଼ିଓ ଆଗେ ଆସେ ତ ସେଇଠି ଦେଖିଦେବ ହଁ ଠିକ୍ ଅଛି ତ ସେଇ ରାଇଡ଼୍ଟା ଦେଖିବ ଆଜି ଡେଲିଭରି ହେଉଛି ବାଇକ୍ର ମାନେ ଡ୍ରିମ୍ ବାଇକ୍ ଡ୍ରିମ୍ ବାଇକ୍ ଡ୍ରିମ୍ ବଡ଼ ବାଇକ୍ଟେ ବଡ଼ ବାଇକ୍ ବଡ଼ ବାଇକ୍ ଆମର ଟେକ୍ନୋଲୋଜି ବି ଆଡ଼ଭାନ୍ସ ଖାଲି ଗୋଟେ କ୍ଲୁ ଦେଇଦେଉଛି କ୍ଲଚ୍ ନାହିଁ କ୍ଲଚ୍ ନାହିଁ ଗିୟର୍ ନାହିଁ ଏଇଟା ହେଲା କ୍ଲୁ କେଉଁ ବାଇକ୍ ହେଇଥିବ କମେଣ୍ଟସ୍ରେ ଗେସ୍ ମାର କମେଣ୍ଟସ୍ରେ ଗେସ୍ ମାର କେଉଁ କମେଣ୍ଟସ୍ରେ ଗେସ୍ ମାର ତ ଆଜି ସନ୍ଧ୍ୟାବେଳେ ଡେଲିଭରିଟା ନିଆହେବ ଆଉ ଗାଡ଼ି ଏଇନେ ପୁରା ରେଡ଼ି ହେଉଛି କାଲି ସକାଳୁ ରାଇଟ୍ କାଲି ସକାଳୁ କେତେବେଳେ ବାହାରିବ ଆମେ ବାହାରିବା ତମେ କେତେବେଳେ ଉଠୁଛ କେତେବେଳେ ମାନେ କେତେବେଳେ ଉଠି ହେଉଛି 5:00 ହଁ 6:00 ଆମେ 6:00 ଯଦି ଅନ୍ଧାର ଥିବ ହଁ 6:00 ମୁଁ ଘରୁ ବାହାରିଲେ ଆମେ 6:30 ତମେ ଖଣ୍ଡଗିରୁ 6:30 ମୁଁ ସେଇଠି ବାହାରିଛି ମୁଁ 6:00 ଘଣ୍ଟା ପାଖରୁ ହଁ ଆମେ ସେଇଠୁ ଗଲେ ସିଧା ଗଲେ ହଁ ସିଧା ଫୋନ୍ କରିଦେବି ଯଦି ଖୋଲି ଯାଇଥିବ ଠିକ୍ ଅଛି ନହେଲେ ଗୋଟେ ଛୋଟ ଗୋଟେ ଟୁଙ୍ଗିଟେ ଅଛି ମୁଁ ସେଠୁ ବୁଲି ମାରିଦେବି ପଳେଇବ ଠିକ୍ ଅଛି ସେ ତାର ପ୍ଲାନ୍ ହଉ କାଲି ଗୋଟେ ନୂଆ ଗାଡ଼ି ଆଉ ଗୋଟେ ପୁରୁଣା ଗାଡ଼ି ଏଇ ଦିନ ଯିବ କାଲି ରାଇଡ଼୍
ମୋ ସାଙ୍ଗଟା ବି ଥିବ ଯଦି ତାକୁ ମୁଁ ସେ ସ୍କ୍ରାମ୍ବଲର ଚଲେଇକି ଆସିବ ତିନିଟା ଗାଡି ହେଇଯିବ ସିକ୍ରେଟ ପାହାଡ଼ଟା ବି ଦେଖେ ଗୋଟେ ଆର୍ସି ଆର୍ସି କୋଚଣ 390 ଆଡଭେଞ୍ଚରଟା ଚଲେଇଦେବ ଆମ ଜିଏସ୍ ଗ୍ରୁପକୁ ଡକା ହେଇଯିବ ପାଗଳା ଗ୍ରୁପ ସିଏ ଆସିଗଲ ତମେ ଆସିଗଲ ଗୋଟେ ଅଫରୋଡିଂ ଗ୍ରୁପ ମୁଁ ସାଇଡ୍ରୁ ଆସିକି ଫଟୋ ଭିଡିଓ ନେଇଯିବି ଆଉ ତମେ ସବୁ ଅଫରୋଡିଂ ସିକ୍ରେଟ ସେ ଲୋକେସନଟା କୁହାଯିବ ସେ ଲୋକେସନଟା କହିଦେଲେ ପୁରା ବାତ୍ର ସେଇଠି ଚିକେନ ଫିକେନ ରୋଷେଇ ବି କରିଦେବ ରାଇଡ୍ ସରିଲା ପରେ ସେଇଠି ଖିଆ ହେଇକି ବୁଲୁ ଭାଇଙ୍କ ଗାଡ଼ିଟା ଏଇ କମଲ ଭାଇ ଆଫ୍ରିକାନ୍ ଟ୍ୱିନ୍ କେଡ଼େ ବଡ଼ ହେଇଛି ଦେଖରେ ହ୍ୟୁଜ୍ ଏଇଟା ବୁଲୁ ଭାଇଙ୍କର ଡ୍ରିମ୍ ବାଇକ୍ଟେ ହୋଲ୍ ଇଣ୍ଡିଆ ବୁଲିବ ଏବେ ହୋଲ୍ ଇଣ୍ଡିଆ ବୁଲିବ ଇଣ୍ଟରନ୍ୟାସନାଲ ପ୍ଲାନ୍ ହବ ଏ ଗଲା ଆଧାରେ ଲଗେଇଦେବା ପଛରେ ଫ୍ଲାଗ୍ ଲଗେଇଦେବା ତାହେଲେ ନମ୍ବର ପ୍ଲେଟ୍ରେ ଫ୍ଲାଗ୍ ଲଗେଇଦେବା ସୋ ଖାଇବାଟା ସରିଗଲା ଗୋଟେ ସେମି ଚିଟ୍ଟେ ଗୋଟେ ହେଇଗଲା ଗୋଟେ ଖାଲି ନାନ୍ ଏକ୍ସଟ୍ରା ଗଲା ବ୍ୟାଟେରୀ ସରିଗଲାଣି ସରିବାକୁ ପଡିବ ଆମେ ଯିବୁ ବୁଲୁ ଭାଇଙ୍କର ଗୋଟେ ଭିଡିଓଟା ଅଛି ସେଟା ଆସିବ ବୋଧେ ଦୁଇ ତିନି ଦିନ ପରେ କ୍ରୋନୋଲୋଜି ସମଝିବେ ଭିଡିଓ ଆସିବ ଟିକେ ଟାଇମ୍ ଲାଗିବ ଚେଷ୍ଟା କରିବା ଦେଖିବା କାଳ ଯଦି ମାନେ ଆଜି ରାତିରେ ଏଡିଟ୍ ହେଇଗଲା ଯଦି ଏଡିଟ୍ କଲେ ବି ଭାଇ ଜେଟ୍ ସ୍ପଟ୍ ଦରକାର ଟୋଟାଲ ମୁଁ ମାନେ ଯୋଉ ଇଣ୍ଟରନେଟ୍ ମାନେ 2 GB ଫାଇଲ୍ ଅପଲୋଡ୍ କରିବା ପାଇଁ ମାନେ 2 ଘଣ୍ଟାରେ 5% ହେଇ ମୁଣ୍ଡ ଗୋଲ୍ ତାପରେ ମୁଁ ପୁଣି ମୋବାଇଲ୍କୁ ନେଲି ମୁଁ କହିଲି ଜିଓ ସେ ଏୟାରଟେଲ୍ ଟ୍ରାଏ କରେ ଜମା ହେଲାନି ସୌମେନ୍ଦ୍ର ଅଫିସ୍କୁ ଗଲି ଭାଇ 2 ମିନିଟ୍ରେ ଫଟକିନି ଅପଲୋଡ୍ ହେଇଗଲା 2 GB ଫାଇଲ୍ ସାଙ୍ଗେ ପଡିବ ଭୁବନେଶ୍ୱର ରହୁଛ ଜେଟ୍ ସ୍ପଟ୍ ୟୁଜ୍ କର ଚାର୍ଜ ସରିଗଲାଣି ଆମେ ଯିବା ଏବେ ଆମର କୋଉଟା G4 ଗୋଟେ ଅଛି ମାନେ ଲଙ୍ଗ ଟର୍ମ ନୁହଁ ସର୍ଟ ଟର୍ମ ଓନରସିପ୍ ରିଭ୍ୟୁ ଗୋଟେ ବେସିକାଲି ଓନରସିପ୍ ରିଭ୍ୟୁ ଯୋଉଟା ତାଙ୍କ ଚ୍ୟାନେଲ୍ରେ ଆସିବ ଗୋଟେ ଦୁଇ ଦିନ ପରେ ମୋର ଚାର୍ଜ ସରିଯାଇଛି ସେଇଟାକୁ ଆମେ କରିଦେବୁ ମୁଁ ସେଟାକୁ ପରେ କେବେ ଟାଇମ୍ ମିଳିଲେ ଗୋଟେ ଭଲସେ ଲମ୍ବାସେ ବନେଇବି ନେକ୍ସଟ ବର୍ଷ ଯଦି ଥିବ ସେତେବେଳେ ସର୍ଭିସ୍ ବି ହେଇଯାଇଥିବ 2-4 ମାସ ପରେ ସେତେବେଳେ ତାପରେ ସେଇ ସବୁ ଡିଟେଲ୍ସ ଆସିବ କି ଆଜି ପାଇଁ ଗୋଟେ ସର୍ଟ ଟର୍ମ ଓନରସିପ୍ ରିଭ୍ୟୁଟା ହେଇଯିବ ଲିଙ୍କ୍ଟା ମୁଁ ପକେଇଦେବି ଉପରେ ଯଦି ଭିଡ଼ିଓ ହେଇଯାଇଥିବ ବାକି ସେତିକି ତାହେଲେ ଆଉଟ୍ରୋ ବାଜୁ ଦୁଇ ଜଣ ଏକା ସାଙ୍ଗେ କହିଦେବା ଆଉଟ୍ରୋ ବାଜୁ ବାଜୁ